দুর্গাপূজার আসব ওড়িয়া চলচ্চিত্র বাবু ভাইজান। বালেশ্বরের সফল নায়ক অব্দুল আমিন জীবনী উপরে আধারিত ফিল্মে বাবু ভূমিকার দেখা দেবে অরিন্দম। দৃঢ় ইচ্ছাশক্তি বলরে সমস্ত প্রকার প্রতিকূল পরিস্থিতি অতিক্রম করে কিপরি নিজের লক্ষ্যপথে জনে পৌঁছিপারে এহাকু প্রমাণিত করেছেন বালেশ্বর জেলা রুচা থানা অন্তর্গত লক্ষ্মণখুঁটা গ্রামের বাবু অর্থাৎ অব্দুল আমিন খান। পিলাটি দিনর পরিবার প্রতিপোষণ পাই সংঘর্ষ করু করু পালটি যাই সে জনে সফল ব্যবসায়ী। নিজের অসীম ধৈর্য ও অধ্যবসায় ফলরে নিকট মফসলর বাহারি দিল্লি রেডিমেড গার্মেন্ট ব্যবসায়ের সে জনে সফল উদ্যোগী ভাবে নিজের স্বতন্ত্র পরিচয় সৃষ্টি করে পারিছন্তি। অমিনক সংঘর্ষ ও সফলতার কাহিনী চর্চার কেন্দ্রবিন্দু পালটিছে। তাঙ্ক জীবন কাহিনী উপরে নির্মাণ হেউছি ওড়িয়া চলচ্চিত্র বাবু ভাইজান। বার বর্ষর বাড়কটি নাটি তার বাবু ঘর বালেশ্বর জেলার এক নিকট মফসলের অত্যন্ত গরিব ঘরর দুই ওলি খাইবা বি সুযোগ মেলে পাঠপড়ার দড়ি বাঁধি পিলাটি বাহারে কাম খোঁজ বাবু ঘর পাখ হাট দরজি ঠারু শিখি যায় সে সিলাই কাম মাত্র গাঁরে পেট পোষিবা পাই কাম বা কাহিঁ সে ঘরু বাহারি কিছু লোকঙ্ক সহায়তার পৌঁছে কলিকতা পুনি সেঠারু দিল্লি কাম খোঁজা পাই কিন্তু দুর্ভাগ্য নাবাড়কু কাম বা কি দেবে তথাপি লুচাচোরারে এক রেডিমেড লুগা কারখানার কাম করে অত্যন্ত স্বল্প পারিশ্রমিকরে দিন পরে দিন বিতে নিজের অসীম ধৈর্য ও অধ্যবসায় ফলরে দিল্লিরে রেডিমেড গার্মেন্ট প্রস্তুতির গৃহ রহস্যরে মাহির হয়ে যায় সে। ଅଠର ବର୍ଷ ପୂରିବା ବେଳକୁ ବାବୁ ରେଡିମେଡ୍ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ସୁପରଭାଇଜର ହୋଇଯାଏ କିନ୍ତୁ ନିଜେ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ସଂଘର୍ଷ ଜାରି ରଖେ। କିଛି ମେସିନ୍ କିଣି ରେଡିମେଡ୍ ଲୁଗା ତିଆରି ଆରମ୍ଭ ସହ ଜୀବନ ଜୟଯାତ୍ରା ଆରମ୍ଭ କରେ ବାବୁ ଆଉ ସେଥିରେ ସଫଳ ହୋଇ ନିଜେ ତିନି ତିନୋଟି ରେଡିମେଡ୍ ଗାର୍ମେଣ୍ଟ ଫ୍ୟାକ୍ଟ୍ରିର ମାଲିକ ପାଲଟିଯାଏ। ବର୍ଷକୁ ବର୍ଷ କୋଟି କୋଟି ଟଙ୍କାର ବ୍ୟବସାୟୀ ହୁଏ ବାବୁ ଦିଲ୍ଲୀର ଜଣେ ସଫଳ ବ୍ୟବସାୟୀ ଭାବେ ପରିଗଣିତ ହୁଏ। ଏ ହେଉଛି ବାଲେଶ୍ୱର ଜିଲ୍ଲା ରୁପ୍ସା ଥାନା ଅନ୍ତର୍ଗତ ଲକ୍ଷ୍ମଣଖୁଣ୍ଟା ଗ୍ରାମର ବାବୁ ଅର୍ଥାତ୍ ଅବଦୁଲ ଅମିନ ଖାନଙ୍କର ସଂଘର୍ଷ ଓ ସଫଳତାର କାହାଣୀ। ଏହି ନିଛକ କାହାଣୀକୁ ନେଇ ଖ୍ୱାଜା ଗରିବ ନବାଜ ପ୍ରଡକ୍ସନ ବ୍ୟାନରରେ ସନ୍ତୋଷ ଦାସଙ୍କ ପ୍ରଯୋଜନାରେ ଆରମ୍ଭ ହୋଇଛି ଚଳଚ୍ଚିତ୍ର ବାବୁ ଭାଇଜାନ। ଆଉ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଆଗଧାଡ଼ିର ନିର୍ଦ୍ଦେଶକ ତାପସ ସଗରିଆ। ଚଳଚ୍ଚିତ୍ରକୁ ଅଧିକ ଜୀବନ୍ତ କରିବା ପାଇଁ ଅବଦୁଲ ଅମିନଙ୍କ ନିଜସ୍ୱ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ବାବୁ ଭାଇଜାନର ସୁଟିଂ କରାଯାଉଛି। ଏପରିକି ଲକ୍ଷ୍ମଣଖୁଣ୍ଟା ହାଟରେ ଦରଜି ଦୋକାନରେ କାମ କରିବା ଦୃଶ୍ୟ ଅତି ନିଖୁଣ ଭାବେ ଚିତ୍ରୋତ୍ତୋଳନ କରାଯାଇଛି। ଅବଦୁଲ ଅମିନଙ୍କ ଜୀବନର ସଂଘର୍ଷ ଓ ସଫଳତାର କାହାଣୀ ଆଜିର ଯୁବପିଢ଼ିଙ୍କ ପାଇଁ ହୋଇଛି ଅତ୍ୟନ୍ତ ପ୍ରେରଣାଦାୟୀ। ଏକ ଜୀବନ୍ତ କାହାଣୀ ଉପରେ ଚଳଚ୍ଚିତ୍ର ନିର୍ମାଣ ପାଇଁ ଇଚ୍ଛା ରହିଥିବା ବେଳେ ସତ୍ୟ ଉପରେ ଆଧାରିତ କାହାଣୀ ଓଡ଼ିଶାରେ ସିନେମା ପ୍ରେମୀଙ୍କୁ ନିଶ୍ଚିତ ଭାବେ ଆକର୍ଷିତ କରିବ ବୋଲି ନିର୍ଦ୍ଦେଶକ ସଗରିଆ ପ୍ରକାଶ କରିଛନ୍ତି। ଲକ୍ଷ୍ମଣଖୁଣ୍ଟା ସହିତ ଦିଲ୍ଲୀରେ ସୁଟିଂ କରାଯିବା ପରେ ଜୋଡ଼ାନରେ ଚଳଚ୍ଚିତ୍ରର କିଛି ଅଂଶ ନିର୍ମାଣ ହେବ ଏବଂ ଶେଷ ଭାଗ ଭୁବନେଶ୍ୱରରେ ସୁଟିଂ ହେବ ବୋଲି ଶ୍ରୀ ସଗରିଆ ସୂଚନା ଦେଇଛନ୍ତି। ତେବେ ଆଗାମୀ ଦୁର୍ଗାପୂଜାରେ ଏହି ଚଳଚ୍ଚିତ୍ରର ଶୁଭ ମୁକ୍ତି ପାଇଁ ଯୋଜନା ଥିବାବେଳେ ଏହା ଦର୍ଶକଙ୍କ ମନ
ଜିତିପାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପୃଥକ ଜାଗାରେ ସତ କଥା ସତ ଜାଗାରେ ହିଁ ଭଲ ପ୍ରସ୍ଫୁଟିତ ହୋଇପାରିବ। ତେଣୁ ଆଜି ଆମେ ଏଇ ଲକ୍ଷ୍ମଣକୁଟା ପାଖାପାଖି ଯେଉଁ ହାଟ ବଡ଼ଗୁମା ହାଟରେ ଆମେ ଅଛୁ। ଏଇ ହାଟରେ ସିଏ ତାଙ୍କର ପ୍ରଥମ ସିଲେଇ କାମ, ସେ ଯେଉଁ ଗାର୍ମେଣ୍ଟରୁ ଏଡ଼େ ବଡ଼ ବିଜନେସ୍ କରିଛନ୍ତି, ତାର ପ୍ରଥମ କାମଟି ହେଉଥିଲା ସିଲେଇ ଶିଖିଥିଲେ, ଏଇ ହାଟରୁ ହିଁ ଶିଖିଥିଲେ। ତ ସେ ହାଟରେ କିଛି ସିନ୍ ସୁଟିଂ କରିବାକୁ ସୁଯୋଗ ମିଳିଲା। ଦର୍ଶକ ଆମର ଯେଉଁ ଭାଇମାନେ ଅଛନ୍ତି ବହୁତ ସହଯୋଗ କଲେ, ବହୁତ ଭଲ ଲାଗିଲା ଏଠି ସୁଟିଂ କରି। ଦେଖନ୍ତୁ ନିଚ୍ଛକ ବାୟୋପିକ୍ ମାନେ ଇନ୍ସପାୟରିଂ ଷ୍ଟୋରି, ଏଥିରୁ ତାଙ୍କ ଜୀବନରୁ ଆମେ ଇନ୍ସପାୟାର ହେଇକି ତାକୁ ମନୋରଞ୍ଜନ ଧର୍ମୀ କରିଛୁ, ଯେମିତି ଲୋକ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ତାଙ୍କର ଜୀବନ କାହାଣୀ ଦେଖିବେ ଏବଂ ସେଥିରୁ କିଛି ଶିଖିବାକୁ ପାଇବେ। ଏକ୍ଜାକ୍ଟ ସେଇ ଘଟଣା ନହେଲେ ମଧ୍ୟ ସେ ପାଖାପାଖି ଘଟଣା ନିଶ୍ଚୟ ଦେଖିବାକୁ ପାଇବେ। ଲକ୍ଷ୍ମଣକୁଣ୍ଟା ଏବଂ ରୂପସା ଅଞ୍ଚଳରେ ଆମର ପାଞ୍ଚ ଦିନର ସୁଟିଂ ଥିଲା, ଯେଉଁଥିରୁ ଆମେ ଆଜି ଥାର୍ଡ ଡେ ସୁଟ୍ କରୁଛୁ, ଆଉ ଦୁଇ ଦିନ ସୁଟିଂ କରିବୁ, ତାପରେ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀ ପରେ ପୁଣି ଯୋଡ଼ାନ ଯିବାର ପ୍ରୋଗ୍ରାମ ରହିଛି, ଯୋଡ଼ାନ ପରେ ପୁଣି ଭୁବନେଶ୍ୱର ଫେରି ସେଠି ସ୍କେଡ୍ୟୁଲ୍ ପ୍ୟାକ୍ଅପ୍ କରାଯିବ, ଏବଂ ଦଶହରା ମଧ୍ୟ ଦଶହରା ପାଇଁ ଟାର୍ଗେଟ୍ କରିକି ସୁଟିଂ ଚାଲିଛି ଯୋରଦାର। ଆଶା କରୁଛି ଦଶହରାରେ ଆମେ ସୁନ୍ଦର ସିନେମାଟି ଭେଟି ଦେବୁ ଦର୍ଶକଙ୍କୁ। ନିଶ୍ଚୟ ଦର୍ଶକଙ୍କ ଭଲ ପାଇବା ମୋ ଉପରେ ରହିଆସିଛି, ସେଥିପାଇଁ କିଛି ନୂଆ କରିବାକୁ ସୁଯୋଗ ମଧ୍ୟ ମିଳୁଛି, ଏବଂ ଆଜି ଗୋଟେ ଚ୍ୟାଲେଞ୍ଜିଂ କଥା ଆଜି ମିଳିଛି। ଗୋଟେ ନିଛକ ସତ କଥାକୁ ଯେତେବେଳେ କାହାଣୀର ରୂପାନ୍ତର କରାହେଉଛି କିମ୍ବା ପରଦାରେ ଦେଖାଇବାର ସୁଯୋଗ ମିଳିଛି, ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଆଶା କରୁଛି ସେହି ଭଲ ପାଇବା, ସେହି ଆଶୀର୍ବାଦ ଦର୍ଶକ ମୋତେ ନିଶ୍ଚୟ ଦେବେ। ମୁଁ ସବୁବେଳେ ଚେଷ୍ଟା କରିଆସିଛି ଯେ ଯୁବପିଢ଼ି କିଛି ଶିଖନ୍ତୁ ଏବଂ କିଛି ସେଥିରୁ ଅନୁପ୍ରାଣିତ ହୁଅନ୍ତୁ। ମୋର ଆପଣ ଇଷ୍ଟ ଟୁ ଇଟୁ ଦେଖନ୍ତୁ, କିମ୍ବା ଆପଣ କଳ୍କି ଦେଖନ୍ତୁ, କିମ୍ବା ରୁମ୍କୁ ଝୁମାନା ଦେଖନ୍ତୁ, କହିଲି ରଜ ଦେଖନ୍ତୁ, ସେଥିରେ ନିଶ୍ଚୟ କିଛି ଗାଁର କଥା ଅଛି ଏବଂ କିଛି ନହେଲେ କିଛି ଶିକ୍ଷଣୀୟ ବିଷୟ ଅଛି ଯାହାକୁ ଦର୍ଶକ ଏଣ୍ଟରଟେନ୍ ମାଧ୍ୟମରେ ଶିଖିବାକୁ ଚେଷ୍ଟା କରିଥାନ୍ତି। ତେଣୁ ସେହିଭଳିଆ ସିନେମା ଗୋଟେ ଇଏ ଯେଉଁଥିରୁ ସେମାନେ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ ସହିତ କିଛି ଶିଖିବାକୁ ମଧ୍ୟ ପାଇବେ। ଓଡ଼ିଆ ଚଳଚ୍ଚିତ୍ରର ଆଗଧାଡ଼ିର ହିରୋ ଅରିନ୍ଦମ ବାବୁ ଚରିତ୍ରରେ ଅଭିନୟ କରୁଥିବା ବେଳେ ଅଭିନେତ୍ରୀ ଶିବାନୀ, ଭେଟରାନ ମିହିର ଦାସ, ବବି ମିଶ୍ର, ମନୋଜ ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ବାବୁ ଭାଇଜାନରେ ଅଭିନୟ କରୁଛନ୍ତି। ନିଜ ଜୀବନୀ ଉପରେ ନିର୍ମାଣ ହେଉଥିବା ଏବଂ ତାହା ପୁଣି ନିଜ ଜନ୍ମସ୍ଥାନରେ ଚାଲିଥିବା ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ଖୋଦ୍ ଅବଦୁଲ ଅମିନ ଉପସ୍ଥିତ ରହି ଆମ ସହିତ ତାଙ୍କ ଭାବନା ପ୍ରକାଶ କରିଥିଲେ। ବାଲ୍ୟାବସ୍ଥାରୁ ଅତ୍ୟନ୍ତ ସଂଘର୍ଷ କରି ଧୀରେ ଧୀରେ ଯେଉଁ ସଫଳତା ପାଇପାରିଛନ୍ତି ତାହା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ତଥା ସଠିକ୍ ଦିଗରେ ଲକ୍ଷ୍ୟ ସ୍ଥାପନ ଯୋଗୁଁ ତାଙ୍କୁ ଏହି ସଫଳତା ମିଳିପାରିଛି ବୋଲି ଶ୍ରୀ ଅମିନ କହିଥିଲେ। ତେବେ ଏହାକୁ ଏକ ଉଦାହରଣ ଭାବେ ପ୍ରସ୍ତୁତ କରିବାକୁ ଯାଇ ପ୍ରଯୋଜକ ଏହା ପରେ ଚଳଚ୍ଚିତ୍ର ନିର୍ମାଣ କରୁଥିବାରୁ ଏଥିପାଇଁ ଶ୍ରୀ ଅମିନ ଫିଲ୍ମର ସଫଳତା କାମନା କରିଥିଲେ। ୟହାଁ ପେ ମେରେ ଉପର ୟହାଁ କେ ଫିଲ୍ମ ଇଣ୍ଡଷ୍ଟ୍ରି ନେ ଏକ ଫିଲ୍ମ ବନାୟା ହୁଆ ହୈ ବାୟୋପିକ ଜୋ ମେରା ଷ୍ଟ୍ରଗଲ ଲାଇଫ କା ଇସ୍ ଆପ ଦେଖ ରହେ ହୈଁ ୟେ ଛୋଟେ ସେ ବଚ୍ଚା ୟା ଏକ ମସିନ ଲେକେ ଏକ ହାର୍ଟ ମେ ବୈଠା ହୁଆ ହୈ ୟହାଁ ସେ ଲେକେ ଫୋରେନ କଣ୍ଟ୍ରି ତକ କା ରାସ୍ତା ଜୋ ମେନେ ଅପନାୟା ହୈ ଓ ଦିଖା ରହେ ହୈଁ ତୋ ଫିଲ୍ମ ଇଣ୍ଡଷ୍ଟ୍ରି ବାଲୋଁ କୁ ମେଁ ଇନକା ଧନ୍ୟବାଦ କରୁଙ୍ଗା ଔର ଇସିଲିଏ ମେଁ ଭି ଆୟା ହୁଁ ଦେଖନେ କେ ଲିଏ ଉନକି ଶୁଟିଂ ମେଁ ଇସ୍ ଚିଜ୍ କା ଫକ୍ର ମହସୁସ କର ରହା ହୁଁ କି ମେନେ ଜୋ କିୟା ହୈ ଉସକେ ଲିଏ ଏକ ଫିଲ୍ମ ବନା ରହେ ହୈଁ ଔର ମୁଝେ ବହୁତ ଅଚ୍ଛା ଲଗା ଇସିଲିଏ ଆୟା ହୁଁ। ୟେହି ସଚାଇ ଔର ସହି ଔର ଇମାନଦାରୀ ସେ ଇନସାନ ମେହନତ କରେ ଓ ଆଗେ ବଢ଼େ। ଆଜକାଲ କେ ୟୁବାଓ ମେ ଏସା ହୋତା ହୈ କି ଓ ଇଧର ଉଧର କା ରାସ୍ତା ଅପନା ଲେତେ ହୈଁ। ଇସକୁ ଦେଖନେ କେ ବାଦ ଉନକୋ ଏସା ମହସୁସ ହୋଗା ଜରୁର କି ଅଗର ହମାରା ଭାଇ ଇତନା ଆଗେ ବଢ଼ା ହୈ ଏକ ଇମାନଦାରୀ କା ରାସ୍ତା ଔର ସଚାଇ କା ଅପନା ରାସ୍ତା ଅପନା କେ ତୋ ଓ ଭି କୋଶିଶ କରେଙ୍ଗେ ମୁଝେ ଉମୀଦ ହୈ। ମେଁ ବହୁତ କୋଶିଶ କର ରହା ହୁଁ ଦଶ ପାଞ୍ଚ ସାଲ ସେ ମେଁ କଣ୍ଟିନ୍ୟୁ ୟେ କୋଶିଶ କର ରହା ହୁଁ କି ମେଁ କ୍ୟା କର ସକତା ହୁଁ। ଜୈସେ ହି ମୁଝେ ସପୋର୍ଟ ମିଲେଗା ମେଁ ୟୁବାଓଁ କେ ଲିଏ ୟହାଁ ଜରୁର କୁଛ ନା କୁଛ କରୁଙ୍ଗା।